हजी जाइछि अनेक निरीह प्राणीकर अगुआ कहानी अतृप्त होई घुरी घुरी बुलुछन्ति सेमानंकर आत्मा किए गुमुरी गुमुरी कांदुछि तो किए अटहास्य करुछि किए विकटालर रड़ी छाड़ुछि तो किए प्रतिशत देवा पाई लक्ष्य करी जगिछि सतरे केते भयंकर ए काल कोठरी नीति नीति एठी घटी चलीछि अनेक घटना ओ दुर्घटना केरा मौतना क्यों ना आवाज सुनी लुकी आवाज अरे मु तो कहू नी एई किछि दिन हबो ए राजबाटी भूत माति को केते थर कहलेनी आम गाँ शहीद अजा को डाक से भूत को एमती बाण मार जे भूतर 14 पुरुष के राजबाटी मारिबनी मो कथा किए शुणुची ए खाली राति अधरे भूत गाबुड़े पड़ी छटपट होगा कथा मोबाइल डिजिटल दुनिया रे भूत कथा किए विशेष कहबो पिला लोकटा तू किछि जानिनो अतीत ए राजबाटी रे केते मारकाट होईची केते बेले संपत्ति पाई आ केते बेले माइबी पाई सेमानकर अतृप्त आत्मा ए राजबाटी सारा घुरी बुलुछन्ती तेणु आमକୁ ଟିକେ सतर्क ରହିବାକୁ ହେବ राजबाटी को चोरी करिया में आसिला सोरो दिन हेला ताई बीरमा आज धरा पड़िबो देखा तमे एठी सब पिसा आज ये ठंगा रे सोता धरा पड़िबो के देखि कि जिबरे बापो हे मा गजनी बाउती हे मा गजनी बाउती ए भूत प्रेत कबळेरु ए राजबाटी रक्षा करबा अरे केता दिन हमके अंधार रात में लुचि लुचि किसी को रोमांस करना माया पता है सबको देखिले इच्छा होए कहानियों की सीखा है रास्ता हुआ रंगीन दुनिया को समय से आसीने बेटी एते दिन अपेक्षा करलनी आ किछि दिन रहि जाओ घरे खाली हम प्लान सक्सेस होबा बुझियो तापर खाली रंगीन दुनिया को सारा राजबाटी रे आमे खोला खोली भाबे परस्पर को उपभोग करबा सदा करनी माया ए लीचा चोपा प्रेम रे जो मजा अछि ना सदा ताहा लोक मान का आगे पब्लिक होई गए आउ कोन सेमिति आकर्षण रहिबो अनुभव करनी
ମଦନା ତୁ ଏତେ ରାତିରେ ଏଇ ଗୋଦାମ ଘରେ ରାଣୀ ଆପଣ ରାତିରେ ଗୋଦାମ ଘରେ ଏତେ କଥା ପଚାରିବାକୁ ତୁ କିଏ? ତୁ କଣ ମୋ ମାଲିକ? ନାଇଁ ରାଣୀ ମୁଁ ତ ଚାକର ଆମ ରାଜା ସାହେବ ହଉଛନ୍ତି ମୋ ମାଲିକ। ଦେଖୁଛି ଚାକର ବହୁତ ପଢିଲାଣି। ରାଣୀ ଆଜି ମୁଁ ଯାହା ଦେଖିଲି ଯାହା ଶୁଣିଲି ସେଥିରେ ମୋ ମୁହଁ ତଳକୁ ରହିଗଲା। କଣ ଦେଖିଲୁ ତୁ? କଣ ଶୁଣିଲୁ? ରାଣୀ ଆପଣ ବୁଝିବାକୁ ତ କାମ କରୁଛନ୍ତି। ପାପ ତୁ ଯାହାକୁ ପାପ କହୁଛୁ ଏ ମାୟା ତାକୁ ଉପଭୋଗ କରେ। ମୋର କଣ ମୋ ଜୀବନକୁ ଉପଭୋଗ କରିବାର ବୟସ ନାହିଁ। ରାଣୀ ଆପଣ କଣ କରିଦେଲେ? ଆରେ ତଳକୁ ଖସିଲେଣି କୋଉଠୁ? ତୁ ଖାଲି ଦେଖ ଆହୁରି କେତେ ତଳକୁ ମୁଁ ଖସୁଛି। ଆମେ ଅଖାଖିଆ ଚାକର ତୁ। ତା ପୂର୍ବରୁ ରଣପୁରର ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ଏ ସବୁ କଥା କହିଦେବି। ହଁ ମୁଁ କହିଦେବି। ଓ କହିଲୁ ବେ ହରାମଜାଦା! ବାବୁ! ଏ ଖାଲି ସକାଳ ସୂର୍ଯ୍ୟ ମୁଁ ଦେଖି ପାରିବୁନି ନା ମାୟାର ବୁଢିଆଣୀ ଜାଲରେ ଘରେ ଯିଏ ଚିତା ଦେଇଛି ସେ ତାକୁ ନ ମାରିଲା ପର୍ଯ୍ୟନ୍ତ କେବେ ଛାଡ଼ିବି। ତୁ କଣ ଭାବିଛୁ? ତତେ ଛାଡ଼ି ଦେଇ ଗୋଟେ ଘରର କାମକୁ କରିଦେବି। ଆମେ ଅଖାଖିଆ ଚାକର ତୁ। କରିବୁ ଲୁଚି ଲୁଚି ଅଣ୍ଡର ରୋମାଞ୍ଚ ଯିବାଟା ଭୁଲ ନୁହେଁ। ପାପ କରିଛୁ ମାନେ ତୁ କରିବୁ ଆଜି। ଚାକରଟା ମରିଗଲା। ରାତି ପାହିବାକୁ ତାକୁ ନେଇ ସେ ଶୁଖିଲା ପରେ ମଦନର ମୃତ୍ୟୁ ସହ ଏ ରାଜବାଟୀରେ ଯୋଡ଼ି ହେଇଯାଏ ରହସ୍ୟର ଏକ ଆଉ ଗୋଟିଏ ରହସ୍ୟ। ମାୟା ରାଜବାଟୀର ରାଣୀ ମେନ୍ ସାହେବା ଚାହେ ସେଇଆ କରେ। ଆଉ ସିଏ ମୋତେ ବିରୋଧରେ ପୁରା ଖୋଲା। ପଦନାଟା ଭୂତ ପିଡ଼ରେ ପଡ଼ିଛି ମତେ ମରିଗଲା ପରି ରଡ଼ି ଛାଡିଦେଲା। ଏତେ ରାତିରେ ମୋ ପାଇଁ ଚାକର କଥା କହିଲି। ଦାଦା ଶୀଘ୍ର ସେ ଗୋଦାମ ଘର ଆଡ଼େ ଚାଲ। ପଦନାଟା ଭୂତ ପିଡ଼ରେ ପଡ଼ିଛି। ଏତେ ରାତିରେ ତାକୁ ଦେଖିକି ତମକୁ କିଏ କହିଥିଲା? ଆରେ ମୁଁ ପା ତାକୁ ମନା କରୁଥିଲି ହେଲେ ଭୂତକୁ ଧରିବ କହି ଜିଦି ଗଲା। କଣ ହେଇଥିବ ସେ ପିଲାର କେଜାଣି। ଚାଲ ଆମେ ଯିବା। ହେ ମା ଗୋଦରୀ ବାବୁଜୀ ପିଲାଟାକୁ ରକ୍ଷା କର ମା। ଏଇଠି ଦେଖୁଛ ଏଠି ରକ୍ତ ପଡିଛି। ରକ୍ତ ପଦନାଟାକୁ ଭୂତ ଝାମ୍ପି ନେଲା ବୋଧେ। ସବୁ ସରିଗଲା ଲୋ ରାଜା। ସେ ଆଉ କଣ ଏଇ ଦୁନିଆରେ ଥିବ ଯେ ତମ ଡାକ ଶୁଣିବ? ସବୁ ସରିଗଲା ଲୋ ରାଜା। ଚାଲ ଆମେ ପଳେଇବା ନହେଲେ ସେ ଡାହାଣୀ ଆମକୁ ବି ଖାଇଯିବ। ଚାଲ ଆମେ ପଳେଇବା।
ଟିକେ ବ୍ୟସ୍ତ ଅଛି। ଏବେ ବହୁତ ଦିନ ହବ ଦେଖୁଛି ଆପଣ ଭାରି ବ୍ୟସ୍ତ ରହୁଛନ୍ତି। ଭାବିନିଅ ସେମିତି କିଛି। ହେଲେ କାହିଁକି ରାଜ ସାହେବ? ରଜନୀଗନ୍ଧାର ଭବିଷ୍ୟତ ନେଇ ପିଲାଟାର ମା ଚାଲିଗଲା ଦିନ ଝିଅଟା ମୋର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ଭାବୁଛି ଏ ରଣପୁର ରାଜଉଆସର ସବୁ ବିଜନେସ୍ ଆଉ ପ୍ରପର୍ଟି ମୁଁ ତା ନାଁରେ ଲିଗାଲି ହ୍ୟାଣ୍ଡଓଭର କରିଦେବି। ଆଉ ତାପରେ ବି ଯଦି କାମ ପ୍ରେସରରେ ରହିବ ଝିଅଟା ମୋର ଡିପ୍ରେସନରୁ ଓଭରକମ୍ କରିପାରନ୍ତା। ରଜନୀଗନ୍ଧା କଣ ଖାଲି ଆପଣଙ୍କ ଝିଅ? ସେ କଣ ମୋର କେହି ନୁହଁ? ଆପଣ ତା ପାଇଁ ଯେତିକି ଚିନ୍ତିତ ମୁଁ ବି ତା ପାଇଁ ସେତିକି ଚିନ୍ତା କରେ। କାଳେ ତା ସ୍ନେହରେ ଉଣା ହେବ ବୋଲି ମୁଁ ମୋ ମାତୃତ୍ୱ ସହିତ କମ୍ପ୍ରମାଇଜ କଲି। କେବେ ବି ମା ହେବିନି ବୋଲି ଆପଣଙ୍କୁ କଥା ଦେଇଥିଲି ରାଜ ସାହେବ। ସତରେ ମାୟା ତମେ ମହାନ। ସାବତ ମା ହେଲେ ବି ରଜନୀଗନ୍ଧା ପାଇଁ ତମ ମନରେ ଥିବା ସେ ଅନାଗ୍ୟ ମାତୃତ୍ୱ ଦେଖିଲେ ମୁଁ ସାନ୍ତ୍ୱନା ପାଏ। ରିଏଲି ଆଇ ଗେଟ୍ ରିଲାକ୍ସଡ। ହଉ ହେଲା, ଏବେ ଚାଟିକୁ ପିଇ ଦେଇ ଯାଆନ୍ତୁ ଅଫିସ ଯିବେ। ଆଜି ମୋର ଏମ୍ପ୍ଲୟ ମାନଙ୍କର ପେମେଣ୍ଟ ଡେ। ଆରେ ସତେ ତ ମୁଁ ପୁରାପୁରି ଭୁଲି ଯାଇଥିଲି। ଶୁଣ ତମେ ये लीगल डॉक्यूमेंट गुड़ी को टिके सजाड़ी के रख मु फ्रेश ही आसीची। बेईमान स्वार्थपर राजा रुद्रवध करने बुढ़ा बयसरे तोर बयसी माया को बाहा हेछि। तू कोन भाबिछु तोते देखि मो बाहा हेछि ना मो तोरे धन संपत्ति देखि बाहा हेछि। अब आजी तू तोर सब संपत्ति तो जीवनारे कर दबु। अब मो कोन मो जौवन सालिस करी तोर मनोरंजन कर देबी। इके दिने कथि रही विकी कोन गला राजा साहेब ऑफिस जाइना ते कोन टाइम डाकुथि तो देखो मत भाई एलिया देखो ओतरे যদি এমনি हुए ଆମେ ତ बर्बाद ହେଇ ଯିବା ମାୟା। ए माया राजकीय जीवन बंचिया पाई ता चौवन सह 40 करी ଆଉ ତାକୁ ପାଇବା ପାଇଁ ସେ କିଛି ବି କରିପାରେ। ମାନେ ଆମେ ରାଜା ରୁଦ୍ରବଧକୁ ମାରିଦେବା। ମାନେ ତମ କଥାର ସିନ୍ଦୁର ଆମେ 3 ଜଣ ମିଶି ନିଭାଇଦେବା। ଯଦି ବୁଢ଼ାଟା ମରିଯିବ ତାହେଲେ ସେ ସବୁ ସମ୍ପତ୍ତି ତ ରଜନୀଗନ୍ଧା ନାଁରେ ସବୁ ପାହାଡ଼ ଆଟନି ଆଉ କୁଇଲ ପେପର ମୁଁ ମୋ ନାଁରେ କରିଦେବି। ବାଃ କି ପ୍ଲାନ୍ ତମର ମାୟା। ସତେ ଆଗ ରିଲେସନ ପ୍ରତି ତମର ଡେଡିକେସନ ଦେଖିଲେ ତମେ ଆହୁରି ବିୟୁଟିଫୁଲ ହେବ। ସିସିଟିଭିରୁ ଭିଡିଓକୁ କେମିତି ଡିଲିଟ କରାହବ ସେ ଭିକିକୁ ଭଲ ଭାବରେ ଜଣା। ଜଣେ ସାମ୍ବାଦିକ ହିସାବରେ କେବଳ ନୁହେଁ ଆପଣଙ୍କ ରାଜ ପରିବାରର ଶୁଭ ଚିନ୍ତକ ହିସାବରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ରାଜ ସାହେବ
ଆପଣ ଏସପି ସାର୍ଙ୍କୁ କହି ଏହି ରାଜ ପରିବାରରେ ଘଟୁଥିବା ନିଖୋଜ ଘଟଣା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ। ସନ୍ଦୀପ ବାବୁ, ଏକଥା ନେଇ ମୁଁ ବି ଚିନ୍ତିତ। ମୁଁ କଣ ଏକଥା ଏସପି ସାର୍ଙ୍କୁ ଜଣେଇନି, ଖାଲି ଯାହା ଔପଚାରିକତା ଦୃଷ୍ଟିକୋଣରୁ ସେ ମୋତେ ଆସୁରାନ୍ସ ଦେଇ କଥାଟାକୁ ଗାଲେଇ ଚାଲିଛନ୍ତି। ଦେଖନ୍ତୁ ସାର୍, ଆପଣଙ୍କୁ କଣ ଅନୁଭବ ହଉନି ଏହି ଘଟୁଥିବା ଘଟଣା ଉପରେ କେଉଁ ଜଣେ ତୃତୀୟ ବ୍ୟକ୍ତିର ଅଦୃଶ୍ୟ ହସ୍ତ ଅଛି ବୋଲି? ତୃତୀୟ ବ୍ୟକ୍ତି? କିଏ ହେଇପାରେ ସେ ତୃତୀୟ ବ୍ୟକ୍ତି? ମତେ କାହିଁ ଲାଗୁନି ଏ ରଣପୁର ରାଜଉଆସରେ ମୋର କିଏ ଶତ୍ରୁ ଥିବେ ବୋଲି। ଦେଖନ୍ତୁ ସାର୍, ଶତ୍ରୁ କିଏ ବି ହେଇପାରେ, ଇଭେନ୍ ଆପଣଙ୍କ ରାଜ ପରିବାର ଲୋକ ବି। ଇମ୍ପସିବଲ ସନ୍ଦୀପ ବାବୁ। ଏ ରାଜଉଆସର ସବୁ କର୍ମଚାରୀ ମୋର ଅତି ବିଶ୍ୱସ୍ତ। ତାଙ୍କ ଉପରେ ଏପରି ଆରୋପକୁ ମୁଁ ସହଜରେ ଗ୍ରହଣ କରିପାରିବିନି। ଦେଖନ୍ତୁ ସାର୍, କାହା ଉପରେ ଆରୋପ ଲଗାଉନାହାନ୍ତି, ଇଟ୍ ଇଜ୍ ଜଷ୍ଟ ମାଇ ଆଜମ୍ପସନ୍। ଆପଣ ଟିକେ ସତର୍କ ରହିବେ। ବାବା, ସାମ୍ବାଦିକ ବାବୁ କି କଥା କହୁଛନ୍ତି? ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କ ଝିଅ ହଁ, ଏ ମୋ ଝିଅ ରଜନୀଗନ୍ଧା। ଓ ନା ଶୁଣିଥିଲି, ହେଲେ କେବେ ଦେଖିନଥିଲି। ଏ କଥା କଣ କି ରାୟପୁର ମାମୁଁ ଘରେ ଝିଅର ପଢ଼ାପଢ଼ି, ଆଉ ରାଣୀମା ଚାଲିଗଲା ପରେ ମୁଁ ତାକୁ ଏ ରାଜଉଆସକୁ ନେଇ ଆସିଛି। ଭାବୁଥିଲି ଏ ରାଜବାଟୀର ସବୁ ପ୍ରପର୍ଟି ଆଉ ବିଜନେସ୍ ମୁଁ ତା ନାଁରେ କରିଦେବି, ଆଉ ସେ ଟିକେ ମୋ ବିଜନେସ୍ ସହିତ ଆକ୍ୱେଣ୍ଟେଡ୍ ହେଇଯିବ। ଏଥିପାଇଁ ଏ ଦାୟିତ୍ୱଟା ମୁଁ ବିକି ଆଉ ମାୟାକୁ ବି ଦେଇଦେଇଛି। ଠିକ୍ ଅଛି ସାର୍, ମୁଁ ଯୋଉ କାମ ପାଇଁ ଆସିଥିଲି ଆଇ ଗଟ୍ ସମଥିଙ୍ଗ, ତାହେଲେ ମୁଁ ଆସୁଛି। ହଁ, ଯଦି ଆପଣଙ୍କୁ ଆବଶ୍ୟକ ପଡ଼େ ତାହେଲେ ମୋତେ କଲ୍ କରିଦେବେ, ନହେଲେ ମୁଁ ନିଜେ ଆସିବି। ହଁ, ଏହି ସହରକୁ ନୂଆ ଜଣେ ଇନ୍ସପେକ୍ଟର ଆସିଛନ୍ତି। ଯଦି ସେ ଇନଭେଷ୍ଟିଗେସନ ପାଇଁ ଆସନ୍ତି ତାହେଲେ ଆପଣମାନେ ତାଙ୍କୁ ଟିକେ କୋଅପରେଟ୍ କରିବେ। ୟୁ ଅଲ୍ ଟେକ୍ କେୟାର। ଆସି ସାର୍। ଆମ ରାଜଉଆସରେ ହେଉଥିବା ମିସିଂ କେସ୍ ପାଇଁ ସାମ୍ବାଦିକ ବାବୁ ଆମ ରାଜଉଆସର କାହାକୁ ଜଣକୁ ସନ୍ଦେହ କରୁଛନ୍ତି। ମୁଁ କାହାକୁ ସନ୍ଦେହ କରିବି ରେ ମା? ବିକିକୁ ନା ମାୟାକୁ ନା ଏ ରଘୁ କକେଇଙ୍କୁ? ଆରେ ଏଇମାନଙ୍କ ପାଇଁ ତ ଆଜି ଏ ରଣପୁର ରାଜଉଆସଟା ପରିବାର ପରି ଲାଗୁଛି। ଆଉ ଏମାନେ ନଥିଲେ ଏ ଭଗ୍ନ ସ୍ତୂପ ଅଭିଶପ୍ତ ରାଜବାଟୀ ଆଜି ଧ୍ୱଂସ ହେଇଯାଆନ୍ତା। ନାଇଁ ରାଜା ବାବୁ, ରଘୁର ଏ ସାପ ପୁରୁଷ ଏ ରାଜବାଟୀର ଅନ୍ନ ଟୁଣ୍ଡାରେ ମାରି ପିଲା ଛୁଆ ଧରି ବଞ୍ଚି ଆସିছে। ଜନ୍ମ ବି ହେଇଛି ଆଉ ମରଣ ବି ହେଇଛି ହବ। ଆପଣ ମୋ ଜୀବନ, ଆପଣ ମୋ ଅନ୍ନଦାତା, ଆଉ ମୁଁ ମୋ ଜୀବନ ବିରୁଦ୍ଧରେ ଏମିତି ଷଡ଼ଯନ୍ତ୍ର କରିପାରିବି କି? ମଉସା, ମୁଁ ଆପଣଙ୍କୁ କହୁଛି, ଆପଣ କାନ୍ଦ ବନ୍ଦ କଲ। ବାବା ଯେଭଳି ଭାବରେ ସମସ୍ତଙ୍କୁ ବିଶ୍ୱାସ କରୁଛନ୍ତି, ମୁଁ ଟିକେ ସତର୍କ ରହିବାକୁ କହୁଥିଲି। ଆମକୁ ସତର୍କ ରହିବାକୁ ହେବ। ଗୋଟେ କଥା କହିବି, ଆପଣ ରଖିବେ? ହଁ କକେଇ, ମୁଁ ତମ କଥା ନିଶ୍ଚୟ ରଖିବି। ମୁଁ କଣ କହୁଥିଲି କି, ଏଇ କିଛି ଦିନ ହବ ରାଜବାଟୀରେ କୋଉ ଦୁଷ୍ଟ ଗୋଟେ ଆତ୍ମା ପଠେଇଛି ବୋଧେ, ନିହାତି ରାତିରେ ମାରଧର କରୁଛି। ନାଇଁ କକେଇ ନାଇଁ, ଏସବୁ ଆମ ମନର ଦୁର୍ବଳତା। ନାଇଁ ରାଜା ବାବୁ, ସେଦିନ ରାତିରେ
ମଦନ ଆଉ ମୁଁ ନିଜ ଆଖିରେ ଦେଖିଛୁ। ଖାଉ ପକେଇ ଖାଉ ଲାଗୁଛି ଆଜି ଭାଙ୍ଗ ପାଗଟା ଟିକେ ବେଶୀ ହେଇଯାଇଛି। ମାରେ ତୁ ରଘୁ ପକେଇ କଥା ବୁଝୁତା, ମୁଁ ଟିକେ ଆସୁଛି। ରାଜା ବାବୁ ମୋ କଥା ଟିକେ ଶୁଣ ରାଜା ବାବୁ। ବୁଝିଲ ଦେଇ? ହଁ ମଉସା। ଦେଇ ତମେ କାନ୍ଦୁଛ? ଭୟ ଲାଗୁଛି ରଘୁ କାକା। ମା ମଲା ପରଠାରୁ ଏ ରାଜଉଆସରେ ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଛବି ମୋ ଛାତି ମୂଳରେ ଧରେଇ ଦଉଛି ରଘୁ କାକା। ମାୟା ତମକୁ ତ କେତେ ଭଲ ପାଆନ୍ତି, ସେଇଥିପାଇଁ ମା ହେବେନି ବୋଲି ରାଜା ସାହେବଙ୍କୁ କଥା ଦେଇଛନ୍ତି। ମଉସା, ତମେ ପରା ମୋତେ ପିଲାଦିନ ଗପରେ କହୁଥିଲ ଯେଉଁ ସ୍ତ୍ରୀ ଛୁଆମାନଙ୍କୁ ମା ଠାରୁ ଅଧିକ ସ୍ନେହ କରେ ସେ ସ୍ନେହ ନୁହେଁ ନାଟକ, ସେ ମା ନୁହେଁ ଡାହାଣୀ। ତାମାନେ ନୂଆ ମା? ତାକୁ ଦେଖି ମୋତେ ଭାରି ଡର ଲାଗେ ମଉସା। ମୋ ମା କଥା ବହୁତ ମନେ ପଡେ। କେବଳ ତମକୁ ଆଉ ରାଧା କୌଶିକୁ ବିଶ୍ୱାସ କରିବୁ ଏ ରାଜଉଆସରେ ଅଛି। ମଉସା, ବାବା ଏ ବୟସରେ ନିଜ ଅଫିସରେ ସାମାନ୍ୟ କ୍ଲର୍କ କାମ କରିଥିବା ଝିଅକୁ କାହିଁକି ବାହା ହେଲେ? ମୋ ମାମାର ତ ସେମିତି ଶାରୀରିକ ସମସ୍ୟା ନଥିଲା, ସେ ହଠାତ୍ ଅସୁସ୍ଥ ହୋଇ ଚାଲିଗଲେ କାହିଁକି? ଏସବୁ ଭାବିଲା ବେଳକୁ ମୋତେ ପାଗଳ ପରି ଲାଗୁଛି ମଉସା। ତମେ କାନ୍ଦୁଛ? ମୋ ସୁନା ଝିଅଟା ପରା। ରାଧା, ହ୍ୟାଲୋ ଏ ରାଧା, ପାଣି ଗିଲାସ ଆଣିଲୁ। ଦେଇ ମୁଁ କଥା ଦଉଛି, ଆମେ ଦୁଇ ପ୍ରାଣୀ ଥିବା ଯେ ତୁମ ଧରି ଯମଦୂତ ବି ହାତ ଦେଇପାରିବ ନାହିଁ। ତମେ ପରା ମୋ ଝିଅ, ତମେ ଜମା ବ୍ୟସ୍ତ ହୁଅନି। ମୋ ଝିଅକୁ ଏ ରାଜଉଆସରେ କିଏ କଣ କରିଦେବ? ଆମେ ଦି ଜଣ ଏଠି ବସିଥିଲେ ଯେ ତା ହେଇପାରିବନି। ଦେଇ, ଏ ରଣପୁରବାସୀ ତୁମକୁ କେତେ ଭଲ ପାଆନ୍ତି। ସେଥିପାଇଁ ପରା ସମସ୍ତେ କୁହନ୍ତି ରଣପୁର ରାଣୀ ରଜନୀଗନ୍ଧା।
ये राजबाटी केसटा प्रिलिमिनारी स्टेज रे मो ପାଇଁ ବହୁତ ଚ୍ୟାଲେଞ୍ଜିଂ ହେବ ବୋଲି ମୋର ଆଶଙ୍କା ଥିଲା ହେଲେ ଆପଣ ଯୋଉ ସବୁ ଇନଫର୍ମେସନ କଲେକ୍ଟ କରିଛନ୍ତି ଦ୍ୟାଟ୍ ଟୁ ବି ଏ ଲଙ୍ଗ ଟାଇମ୍ ଧରି ମୋ କାମଟାକୁ ତ ଆପଣ ପୁରା ସହଜ କରିଦେଲେ ସେଥିପାଇଁ ଆପଣଙ୍କୁ ଥ୍ୟାଙ୍କ୍ସ ଆପଣ ମୁଁ ଭାବୁଛି କେଉଁ ଜଣ ଅଦୃଶ୍ୟ ଦ୍ୱିତୀୟ ବ୍ୟକ୍ତି ପ୍ରସାଦ ପଟେଲ ରହି ଏ ଘଟଣାର ହରଲ କେଟ୍ କରୁଛନ୍ତି ମୁଁ ଚାହୁଁଛି ସତ୍ୟ ସାମ୍ନାକୁ ଆସୁ ଆପଣ ବାଇଶରେ ନ ହୁଅନ୍ତୁ ସେଥିପାଇଁ ଯେଉଁ ସବୁ ଇନଫର୍ମେସନ କଲେକ୍ସନ କରିଥିଲି ତାହା ସବୁ ଆପଣଙ୍କୁ ଇଟ୍ ମେ ହେଲ୍ପ ଇଟ୍ Sure. ମୁଁ ଆପଣଙ୍କୁ ଆଶ୍ୟୁରାନ୍ସ ଦଉଛି I will investigate it in more detail. ସାର୍ ପ୍ଲିଜ୍ ମେ ହମ୍ବଲ ରିକ୍ୱେଷ୍ଟ ସାର୍ ଆପଣ ଯଦି ଟିକେ ଡେଡିକେସନରେ କାମ କରନ୍ତି ତାହେଲେ ଦୁଇଟି ନିରୀହ ଜୀବନ ଏ ଷଡ଼ଯନ୍ତ୍ରରୁ ବଞ୍ଚିଯିବ ହେଲେ କିଏ ସେମାନେ ଜଣେ ରଣପୁରର ରାଜା ରୁଦ୍ରମାଧ ଆଉ ତାଙ୍କର ଏକମାତ୍ର କନ୍ୟା ରଜନୀଗନ୍ଧା ଯିଏକି ସମ୍ପୂର୍ଣ୍ଣ ରାଜବାଟୀର ଏକମାତ୍ର ଉତ୍ତରାଧିକାରୀ ରେଫରେନ୍ସ ପାଇଁ ସେମାନଙ୍କର ଫଟୋ ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ସେଣ୍ଡ କରିଦେଇଛି ତାହେଲେ ମୁଁ ଏବେ ଆସିଛି ରଜନୀଗନ୍ଧା ରଜନୀ ତମେ ତମେ ରଣପୁର ରାଜାଙ୍କ ଝିଅ ରଜନୀଗନ୍ଧା ରାୟପୁର କଲେଜରେ ରହି ଆମେ ଦୁଇ ଜଣ ତ ଏକା ସାଙ୍ଗରେ ପାଠ ପଢୁଥିଲେ କାଇଁ ତମେ ତ କେବେ ମତେ ତମ ପରିଚୟ ଦେଇନ ଆଜି ବି ସେ ଦିନ କଥା ମୋର ମନେ ପଡେ ରଜନୀ ବହୁତ ଦିନ ହେଲାଣି ତମକୁ ଗୋଟେ କଥା କହିବି ବୋଲି ଭାବୁଛି ହେଲେ କେମିତି କହିବି କିଛି ଜାଣିପାରୁନି ଯେବେଠୁ ତମକୁ ମୁଁ ଦେଖିଛି ମୋ ମନରେ ଖାଲି ତୁମେ ଛାଇଯାଏ ମୁଁ ଖାଇଲେ ତମେ ମୁଁ ଶୋଇଲେ ତମେ ମୁଁ ବସିଲେ ତମେ ମୁଁ ହସିଲେ ତମେ ଆଖି ବନ୍ଦ କଲେ ତମେ ଆଖି ଖୋଲିଲେ ବି ତମେ ମୋ ଅଜାଣତରେ ମୁଁ ତମକୁ ଭଲ ପାଇ ବସିଛି ରଜନୀ ଆଉ ତାଙ୍କୁ କଷ୍ଟ ହେଲା ଭଳି କୌଣସି କାମ ମୁଁ କରିପାରିବିନି ତେବେ ମୋର ଭଲ ବନ୍ଧୁ ପ୍ଲିଜ୍ ମତେ ଭୁଲି ଯାଅ ରଜନୀ ଆଜି ସିନା ତମେ ମୋ ପ୍ରେମକୁ ବୁଝିପାରିଲନି ହେଲେ ଦିନ ଆସିବ ତମେ ମୋ ପ୍ରେମକୁ ଠିକ ବୁଝିପାରିବ ଆଉ ମୋ ପ୍ରେମକୁ ଆକ୍ସେପ୍ଟ କରିବ ମୁଁ ସେଇ ଦିନକୁ ଅପେକ୍ଷା କରିବି ହଁ ମୁଁ ଅପେକ୍ଷା କରିବି ମୁଁ ତମକୁ କେମିତି କହିବି ଆସୁ ଆମ ଏ ସମ୍ପର୍କକୁ ଆମ ଏ ଭଲ ପାଇବାକୁ ଆମ ପରିବାର ଲୋକ ଗ୍ରହଣ କରିବେ ନାହିଁ ମୁଁ ଯଦି ତୁମକୁ କଷ୍ଟ ଦେଇଥାଏ ମତେ କ୍ଷମା କରିଦେବ ଆସୁ ମତେ କ୍ଷମା କରିଦେବ ବୁଝିଲି ଏବେ ରଜା ଘର ଝିଅ ବୋଲି ମୋ ଭଲ ପାଇବାକୁ ତମେ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଥିଲ ନା ଆରେ ଗରିବ ପିଲାଟିର ଭଲ ପାଇବା ତମକୁ ବିଭତ୍ସ କରିଦେବ ବୋଲି କାହାକୁ କିଛି ନ ଜଣେଇ କଲେଜ ଛାଡି ଚାଲି ଆସିଲ
ମୁଁ ତମକୁ କେତେ ଖୋଜିଛି ରଜନୀଗନ୍ଧା, ଆଉ ନିଜକୁ ବି କେତେ ଧିକ୍କାର କରିଛି ମୋ ପାଇଁ ତମେ କଲେଜ ଛାଡି ଚାଲି ଆସିଲ ବୋଲି। ହେଲେ ଆଜି ବି ଆସୁ ତମ ପ୍ରେମର ପୂଜାରୀ ସାଜି ତମ ଫେରିବା ବାଟକୁ ଚାହିଁ ରହିଛି। ଆଉ ଆଜି ତମ ପରିଚୟ ପାଇଲା ପରେ ମୋ ମନରେ ତମ ପାଇଁ ଭଲ ପାଇବା ଆହୁରି ବଢି ଯାଇଛି। ତମେ ମତେ ଆକ୍ସେପ୍ଟ କର କି ନ କର, ହେଲେ ମୁଁ ଯଦି ତମ କୋଉ କାମରେ ଆସିପାରିବି, ୟାଠୁ ବଡ ପ୍ରତିଦାନ ମୋ ପ୍ରେମର ମୁଁ ଆଉ ଚାହୁଁନି। ସତରେ ସତରେ ରଜନୀ, ତମେ କେତେ ସୁନ୍ଦର, ଯାହା ହେଲେ ରଜା ଝିଅ ନା। ତମେ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ନାୟିକା, ତମେ ଲାବଣ୍ୟବତୀ। I love you ରଜନୀଗନ୍ଧା, I love you। अरे नहीं नहीं सारे राका हाजतରୁ ଫେରାଉ ସାରେ ବାଥରୁମ କରି ଯିବ ଯେ ଯାଇଥିଲା ଆଉ କୋଳ ଫେରିଲା। ओ माय गॉड, और तमे मो मुंह पर आनिଛ, जाओ जल्दी गाड़ी बाहर करो। ସମୟ ଆସିଛି ମାୟା, ଆମର ପ୍ଲାନକୁ ଫାଇନାଲ ରୂପ ଦେବାକୁ ହେବ। ଧୀରେ ଧୀରେ ରାଜବଂଶର କିଛି ଲୋକ ଆମକୁ ସନ୍ଦେହ କରିବାକୁ ଲାଗିଲେଣି। ମତେ ବି ତାହା ଫିଲ୍ ହେଲାଣି ବିକି, କିନ୍ତୁ ତା ପୂର୍ବରୁ ଯଦି ରୁଦ୍ରମାଧବର ମୋ ଉପରେ ଶକ୍ ହେଇଗଲା ତାହେଲେ ଆମେ ବର୍ବାଦ ହେଇଯିବା ବିକି, ଆମେ ବର୍ବାଦ ହେଇଯିବା। ଏଇଥିପାଇଁ ମୁଁ କହୁଛି ୱିଲ୍ ପେପର ଫାଇନାଲ କରିବା ପୂର୍ବରୁ ଆମେ ତାକୁ ଫାଇନାଲ କରିଦେବା। କିନ୍ତୁ ତା ପୂର୍ବରୁ ଆମକୁ ୱିଲ୍ ପେପରରେ ସିଗ୍ନେଚର ଆଣିବାକୁ ପଡିବ। ହେଲେ କେମିତି ମାୟା? ସେ ପ୍ଲାନ୍ ମତେ ଜଣା ଅଛି, ତମେ ବାସ୍ ମତେ କୋଅପରେଟ୍ କର। ଆସ। ଠିକ ଅଛି ମୁଁ ୱିଲ୍ ପେପର ଧରି ବାହାରେ ଅପେକ୍ଷା କରୁଛି। ଆଜିର ପରୀକ୍ଷା ପାଇଁ ଏ ମାୟା ବହୁତ ଦିନ ହେଲା ଅପେକ୍ଷା କରି ଆସିଛି। ରେଜଲ୍ଟଟା ବହୁତ ବଢିଆ ହବ।
କାମ ସରୁ ସରୁ ଟିକେ ଲେଟ୍ ହେଇଗଲା। ତମେ ତ ଜାଣିଛ ବାହାରେ କେତେ ଖରା, ମତେ ଭାରି ଶୋଷ ହେଲାଣି। এই নিয়ন্তু এই ঠান্ডা পানি করে পিই দিଅନ୍ତୁ আরাম ଲାଗିବ। ସବୁ ପେପର ରଜନୀଗନ୍ଧା ନାଁରେ ସିଗ୍ନେଚର ହେଇଗଲା। ହଁ ସତରେ ମାୟା, ମୁଁ ଆଜି ବହୁତ ଖୁସି। କିନ୍ତୁ ମୁଁ ଆଜି ବହୁତ ଦୁଃଖୀ। ହେଲେ କାହିଁକି ମାୟା? କାହିଁକି ନା ମୁଁ ଆଜି ବିଧବା ହବାକୁ ଯାଉଛି। ମାୟା, ତମେ ଏମିତି କଣ କହୁଛ? ଆରେ ମୁଁ ପରା ତମ ସ୍ୱାମୀ, ମୋ ଆଗରେ ସୁସ୍ଥ ସବଳ। କିନ୍ତୁ ତମେ ଏବେ ମରିବ ରାଜା ରୁଦ୍ରମାଧ। ତମେ ପାଗଳ ହେଇଗଲେଣି ବୋଧେ। ହଁ ଏ ମାୟା ଆଜି ପାଗଳ ହେଇଯାଇଛି। ରୂପ ଯୌବନବତୀ ମାୟା ତମକୁ ଦେଖି ସେକେଣ୍ଡ ମ୍ୟାରେଜ କରିଥିଲା ନା ତମର ଧନ ସମ୍ପତ୍ତି କି ଦେଖି ବାହା ହେଇଥିଲା। କିନ୍ତୁ ତମେ ଆଜି ସବୁ ସମ୍ପତ୍ତି ତମ ଝିଅ ନାଁରେ କରିଦେବ। ମୁଁ ପାଗଳ ହେବିନି ତ ଆଉ କଣ ହେବି? ସେଥିପାଇଁ ମୁଁ ତମକୁ ପାଣିରେ ବିଷ ଦେଇଦେଇଛି। ଏ ତମେ କଣ କଲ ମାୟା? ରଜନୀଗନ୍ଧାର ସମ୍ପତ୍ତି କଣ ତମର ସମ୍ପତ୍ତି ନୁହଁ? ମତେ ବୁଝାଅ ମାୟା। ମୁଁ ମରିଗଲେ ମୋ ଝିଅ ଅନାଥ ହେଇଯିବ ମାୟା। ତାକୁ ବି ଆମେ ଖଲାସ କରିଦେବୁ। ତମେ ମୁଁ ଆରେ କେତେ ଦିନ ତମ ଘରେ ଚାକର ଭଳି ପଡି ରହିବୁ? ବିଜନେସ୍ ବନେଇବୁ ଆମେ, ମାଲିକ ହବ ତମେ। ତେଣୁ ଆମେ ଡିସାଇଡ୍ କରିଦେଇଛୁ ତମ ବାପ ଝିଅ ଦିଟାକୁ ପୁରା ସିଜ୍ କରିଦେବୁ। ମୁଁ ମରିଗଲେ ମୋ ଝିଅ ଅନାଥ ହେଇଯିବ। ଏ ମାୟା, ମୁଁ ପରା ତମ ଶଙ୍ଖା ସିନ୍ଦୁର। ଏ ତମ ହାତରେ ଶଙ୍ଖା ସିନ୍ଦୁରକୁ ତମେ ନିଜେ ବୁଝିଦିଅନ୍ତି ମାୟା। ମୁଁ ତମ ଗୋଡ଼ ଧରୁଛି ମାୟା। ତମେ ବଞ୍ଚିବ କିନ୍ତୁ ଗୋଟିଏ ସର୍ତ୍ତରେ। ମୁଁ ତମର ସବୁ ସତ୍ୟରେ ରାଜି ମାୟା। ଯୋଉ ୱିଲ୍ ପେପର ତମେ ରଜନୀଗନ୍ଧା ନାଁରେ କରିଛ ତାକୁ ଆମେ ପ୍ରସ୍ତୁତ କରିଥିବା ଏ ୱିଲ୍ ପେପରରେ ଚୁପଚାପ ସିଗ୍ନେଚର କରିଦିଅ। ତାହେଲେ ଯାଇ ତମକୁ ଦେଇଥିବା ବିଷର ଆଣ୍ଟିଡୋଟ୍ ଦେଇ ମୁଁ ତମକୁ ବଞ୍ଚେଇଦେବି। ମୋର ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ ମାୟା। ମତେ ଆଉ ମୋ ଝିଅକୁ ବଞ୍ଚିବାକୁ ଦିଅ। ଏଇଟା ଥିଲା ଛୋଟିଆ ଟ୍ରେଲର। ଆଉ ବେଶୀ ଚାଲାକ କରିବ ତ ପୁରା ଫିଲ୍ମ ଦେଖେଇ ଦବୁ। ମିଷ୍ଟର ରୁଦ୍ରମାଧବ ଗଡ଼ନାୟକ। My sweet husband. ତମେ ଯଦି ତମ ଝିଅକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛ
ଚାଲିଛି। ଆଉ ତମେ ତମ ଇଚ୍ଛା ଅନୁସାରେ ସବୁ ସମ୍ପତ୍ତି ମୋ ଧର୍ମପତ୍ନୀ ମାୟା ନାଁରେ କରିଛ। ଆସୁଛି ବାଏ, ଚାଲ ବିଧି। अरे विधाता वाह सामान्य संपत्ति पाए गोटे सदवा नारीर मथार सिंदूर भी मूल्य से डाहाणीटा ए घर भीतर अच्छी बोली हेले निज आखिरे देखिला पारे चुप ककेई चुप तुम्हें किछि देखिन तुम्हें किछि जानिन तुमको ये अभिनय करने को पड़िबो कके केवल आम बाप झील को बचे रक्षा तुमको ये राजा बाबूर राण कके केते दिन राजा बाबू जेते दिन ମୁଁ ବଞ୍ଚିଥିବି ସେତେ ଦିନ ମୋ ଝିଅଟା ମୋ ଆଗରେ ସେମିତି ବଞ୍ଚି ରହୁ ତେଣୁ ତମକୁ ଏ ଅଭିନୟ କରିବାକୁ ପଡିବ କକେ ରାଜା ବାବୁ ତମକୁ ତମ ରାଜା ବାବୁର ରାଣ କକେ କଥା ଗୁଡ଼ା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି। ବୁଝିଲୁ ଝୁନୁ ଆଜିକାଲି ଡ୍ୟୁଟି ପୁରା ଟାଇଟ୍। ये राजवास केसरे ଆମେ ପୁରା ଘାଣ୍ଟି ହେଇଗଲୁ। ଦେଖୁନୁ ଶଳା ये ଅନ୍ଧାରିର ଜାଗାଟାରେ କେମିତି ଡ୍ୟୁଟି ପକେଇଛନ୍ତି। ଭାଗ୍ୟ ମୋର କାଇଁ ସେ ମୋ ପେଟ ଦୁଇ ନମ୍ବର କନଷ୍ଟେବଲଟା ମୋ ପଛରେ ଖାଲି ପୋଖରୀ ଗାଈ ଭଳିଆ ପଡ଼ିଛି। ହେଇଟି ସିଏ ତତେ ଲାଇନରେ ରଖିଥିଲୁ ତୋ ଫୁଲଟା ଆସିବା ଖେଳି ଶଳା ବିଲେଇ ଆଣିଛ ସୁବିଧା ମୋ ପଛରେ ଚାଲି ଯାଉଛି। हेली तू तो क्या को जो पुआल चली पुण मु केमिति हेली हेले चेती ना हो टिपिटा मागिले क्यार भाई देला रे बा बुझिलु छुनु जे फोन रे जे ओटीपी की टिपी मु किछि जानि परिबि
ସବୁ ଠିକି ଦେଇଦେବି ଏଇଠି ତୁ ଖାଲି ସେ ଅନ୍ଧାରୁର ଜାଗା ଦେଖି ଟିକେ ଫୋନ କରିଦେ। ଏଇଠି ତମର ଏ ମାସରେ ଦରମାଟା ଆଇଲା ନା ନାଇଁ ବା? ମୁଁ ଟିକେ ଅନଲାଇନ ସପିଂ କରିଥାନ୍ତି। ଆଲୋ ଆଇଛି ଏତେ ଧୀରେ କାଇଁ କହୁଛ ବା? କିଏ ନେଇଯାଉଛି ନା କଣ? ନବନିଲୋ ଭାପି ନବ କିଏ ବା? ଆଉ କିଏ ସେଇ ମୋ ପେଟୁ 2 ନମ୍ବରଟା ହେଲା କେତେ ମାସର ପଇସା ମୁଁ ତାର ବାକି ରଖିଛି ଚାଇ 1 ତାରିଖ ନ ହଉ ମାଗି ମାଗି ମୋ ପେଟରୁ ପିଲା କାଢି ନଉଛି କଣ କରିବି ଆଉ ହଉ ଛାଡେ ସେ ବିଲେଇ ମୁହଁ କଥା ଛାଡେ ଆଇଲୁ ଆମେରିକା ଗେଲ ହବା ଭାଇନା ଭାଇନା ଏ ଛଳା କଣ 12 ମାସି କୁକୁର ଭଳିଆ ପୁରା ଲାଗି ଲାଗୁଛି ଆପୁ ଗୋଟେ ଉପାୟରେ କହିବାକୁ ପଡିବ ହଁ କଣ କରିବି ବାড়ি এইটি ভাইনা পেট্রোলিং গাড়ি আইলানি যে थोड़ा ये रोमांटिक मूड जाने पूरी सीरियस सीन सीन ना नीचे आईटी वो चाली ले जा। अरे तो क्या रो वो चाली होने ले ना था। आईटी वो जा। हाउ तू जाओ आती के लिए फोन नंबर पठाई ना। हाउ वो ठीक देती और तू जाओ देवी का सिनेमा करे सिनेमा सारी देती আইয়ে ভাইরা তমকু সেকলা ডাকিলি তুমি কুয়া যাইছিল सब কথা উঠিবা ছড়া কহু এ মাইব ছড়া এই ଅନ୍ଧାର ଅର୍ଥମାଳରେ କୋଉ ବୋଉ ସହ କଥା ହଉଥିଲ ଭାଇନା ଆମର ମିଛୁଆଟା ସତ କଥା କୁହ ତମେ କୋଉ ମାଇପ ସହ କଥା ହଉଥିଲ ଏକଦମ ନୁଙ୍ଗୁଡା ତମେ ଏକଦମ ନୁଙ୍ଗୁଡା ଦେଖିକେ ଏ ଅନ୍ଧାରୁଆ କାନ୍ଥ ବେଳରେ ଟୁକୁରି କେତେବେଳେ ହଉଥିବ ଇଏ ଆସିକି ତମ ଉପରେ हेगी सड़ा मैं अपने कुकुर मुतु की मनीष मुतु तोते एते इन करबा की अन दरकार हो मो कथा मोर पंचुआ बुझिलानी ସେ କଥା ପଞ୍ଚୁଆ ବୁଝୁ କି ରାଠୁଆ ବୁଝୁ ତମେ ମୋ କଥାଟା ବୁଝ ମୋ ପଇସାଟା ଦିଅ ଯୋଉ ବାକି ନେଇଥିଲ 4 ତାରିଖ ହେଲାଣି ପଇସା ଆଇଥାଅ ମୋ କଥାଟା ବୁଝ बुझिलु बाबा ହଁ वो फोन करथला हाँ। जे धियो पूरा सीरियस है सब पैसा मु सेठ को पठे दे जो ଶଳା କେତେ ଟେନସନଟା ମୁଣ୍ଡରେ ନାଇଁ बहुत टेंशन बा ଆରେ ଭାଇନା ବର୍ଷକୁ ତମ ଜେଜେମା କେତେ ଥର ମରୁଛି ଶଳା 2 ମାସ ତଳେ ଦଳ ବାବୁଙ୍କୁ କହି ତମ ଜେଜେମାର ଦେଶ ସୁଦ୍ଧା ପାଇଁ ପରା ଛୁଟି ନେଇ ଘରକୁ ଯାଇଥିଲ ଏବେ ପୁଣି କୋଉ ଜେଜେମା हेगी सड़ा
সেটা থেলা পরিসা ঘর যোজনা ଆଉ এইটা নিজ যোজনা বুঝলু বাপ ହଁ ମୁଁ ସବୁ ବୁଝିଲି ଶଳା ନଙ୍ଗୁଡ଼ା ମୁଁ ରାଗିଲି ରାଗ ନା ଲୋ ତମେ ଯୋଉ କଥାବାର୍ତ୍ତା କହୁଛ ତମର କଥାବାର୍ତ୍ତା ଠିକ ନାହିଁ ଆଉ ରହ ଏ ମାସ ନହେଲା ନାହିଁ ଆର ମାସକୁ ତ ପଇସା ଦେବି ଆଉ ହେଲା ମୁଁ ତ ଅଛି ଦେଖିବା କେତେବେଳେ ଯାଉଛ ହଉ ମୁଁ ଯାଉଛି ମୋ ପଇସାଟା ରେଡି ରଖିଥବ ମୁଁ ଯାଉଛି ଯାଉଛି ତୁ ସଅଟା ଯାଉଛୁ ତୁ କହିଲେ ମୋର କଣ ହେଇଯିବ তোরা দেখি তো আশ্বিন মাস আসু তো পয়সা দেখি আজি যাহা মো রাজু মাসের দেবি সে সব মো রজনী কো কই দেবি হ্যাঁ হ্যাঁ কো কই দেবি হ্যালো রজনী কে কোঠি আছো জলদি আসো সব গোটে ইম্পর্টেন্ট কথা আছে মো পার্ক রে আছি হে ভগবান টঙ্কা পাই সম্পত্তি পাই মଣିଷ ଜାତି ପଶୁଟାରେ ହିଂସ୍ର ପାଲଟି ଯାଏ ତାହା ସତରେ ଅବିଶ୍ୱସନୀୟ ଓ ମାଇ ଗଡ୍ ରଜନୀ ଆସିଗଲା କଣ ହେଲା ତୋର ଅଙ୍କଙ୍କ ଜୀବନ ପ୍ରତି ବିପଦ ଅଛି କହିବା ପାଇଁ ମୁଁ ତତେ ଏଠିକି ଡାକିବି ହେଲେ କାହିଁକି ଏଠି କାମ କରିଦେବି କାମ ଅଛି ତମେ ଟିକେ ଶୁଅ ତାମାନେ ମୁଁ ଯାହା ଡାଉଟ୍ କରୁଥିଲି ତାହା ହେବାକୁ ଯାଉଛି ଆଜି ରାଜୁଆସରେ ମୁଁ ନିଜେ ଶୁଣିଛି କେଉଁ ମାୟା ତମ ଦୁଇ ଜଣଙ୍କୁ ମାରି এই ବିଶାଳ ରାଜୁଆସ ସମ୍ପତ୍ତିକୁ କରିବା ପାଇଁ ଅଙ୍କଙ୍କଠାରୁ ମିଛ ଉଇଲେ ସାଇନ୍ କରି ନେଇଛନ୍ତି ତୁ ମୋ କଥା ଛାଡ଼ ତୁ ମୋ କଥା ଛାଡ଼ ସୁରଭି ପ୍ରଥମେ ଆମେ ବାବାଙ୍କୁ ମାୟା କବଳରୁ କିପରି ରକ୍ଷା କରିବା ତାହା କହ ମୁଁ ମୋ ବାବାଙ୍କ ବିନା ରହିପାରିବିନି ସୁରଭି ବି ପ୍ରାକ୍ଟିକାଲ ରଜନୀ କାନ୍ଦିଲେ କିଛି ହବନି ତୁ ଚାଲ ପୋଲିସ ଷ୍ଟେସନ ଯିବା ଯଦି ଦରକାର ପଡେ ତାହେଲେ ମୁଁ ସାଥି ଦେବି ଚାଲ ଆମେ ଯିବା ତୁ ଠିକ କହିଛୁ ସୁରଭି ଚାଲ ଆମେ ଯିବା